ପୁରା ନାକଡ଼ ପଳାନ୍ତୁ ମୋଦିଙ୍କର ନୀତି ଆଦର୍ଶରେ ତମେ ଗଣା ଆଜି କୁଆଡେ ଯାଉଛ ବେଲ ଦିଆ ଭଳିଆ ଯାଉଛ ତମେ ମିଶିବାକୁ ତାଙ୍କ ଲୋକ ଜାଣିଛନ୍ତି ଦିଲ୍ଲୀ ମୁଁ ଟିକେଟ୍ ପାଇଁ ଯାଉଛି କିନ୍ତୁ ଦିଲ୍ଲୀ ତାଙ୍କ ଟିକେଟ୍ ଥିବ ଦଳରେ ମିଶିବାକୁ ପ୍ରଭୃତି ନାହିଁ ତାଙ୍କ ଲୋକ କିଛି ଜାଣି ନା ତୁ ଫୁଟା ମୁଁ ଫୁଟେଇବିନି ଫୁସ୍କି ଯାଉଛି ଆଉ ସେପଟେ ତାକୁ ନେଇଛି ଚିହ୍ନୁଛି ବୋଲି ଆଉଟେ ଫୁଟା ଆଉଟେ ଫୁଟା ସେ ଆଉ ତାକୁ ଭୟ ହେଇଗଲି ବାଣ ଫୁଟା ସେ ଚାବି ଧରିବ ଦେଖି ସେ ଗାଡି ଚାବି ଫୋଡ଼ିଲୁ ସେ ସ୍କୁଟିରୁ ଚାବିଟା ଗାଡି ଫୋଡ଼ିଲୁ ଫୋଡ଼ନୁ ଆଗରୁ ପାଖା ଭିଜୁଆଲ ଏଇଠି ବାଣଟା ଫୁଟି ସେ ଚାବି ନା ରାଧାକାନ୍ତ ବା ଖୋଲି ଦିଅ ହଁ ରୁହ ଟିକେ ଆଉ ଟିକେ ହଉଛି ଆଉ ଦୁଇ ମିନିଟ ଏଠି ଚାବି ଆଉ ଥରେ ପଡ଼ନ ଚାବି ବାଣ ବନ୍ଦ ହେଲା ପାଖକୁ କ୍ଲୋଜ୍ ଅପ୍ ମାର ଭିଡ଼େଇକି ଜୁମ୍ କରି ଭାଇ ଭାଇ ଟିକେ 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 ପ୍ଲିଜ୍ ଚାବିଟା ଟିକେ ବିଶ୍ୱଜିତ ବାବୁ ଭଡ଼ ବିଶ୍ୱଜିତ ବାବୁ ଭାଇଟା ଭଡ଼ ପ୍ଲିଜ୍ ଭାଇଟା ମୋ ଭାଇଟା ତାକୁ ଦେଖିକି ତା ଦେଖିକି ଫଟୋ ଲିମିଙ୍ଗ ଆସିବ ଭାଇଟା ବା ଫୋପନ ନା ଫୋପନ ନା ତମେ ସେ ଦୁଡ଼ି ଯିବ ଭଲ କରି ଇଏ କରୁନ ଆଉ ଥରେ ଆଉ ଥରେ ତମେ ଛେଳିରେ ଉଠା ଇଏ ଏମିତି ଅନୁଯ ଡର ଲାଗୁଛି ଭାଇନା ଉପସ୍ଥିତିରେ ବିଜେଡ଼ିରେ ଯୋଗଦେବ ସାଢେ ବାରଟା ବେଳେ ଆମର ଦିଲୀପ ନାୟକ ମାରିବ ଏଇନା ଡିହେଲେ କହିବି ବାହାରେ ପୁରା ଆମ ପଞ୍ଚାୟତ ତ ମୁଁ ଜାଣିନି ସେମିତି କ'ଣ ଲୋକ କିଏ ଯାଇଛନ୍ତି କାହାକୁ ଦାୟିତ୍ୱ ବିଜେଡ଼ି କ'ଣ କରୁଛନ୍ତି ସବୁ ଛେଳି କୁକୁର ଏଇ ଷ୍ଟାଣ୍ଡରେ ଲାଗିଯାଉ କୁକୁରଟା ହେଇଛି ଫତେବାଦୀ ହେଇଛି ବ୍ରହ୍ମଗିରି ହେଇଛି ବିହାଳି ହେଇଛି କାକଟପୁର ହେଇଛି ଭାଇ ପାଣି ଟିକେ ଡୁବା ପାଣି କିଣି
अबे चढ़ेटा पड़ी मरी गला से पानी पी अवस्था न ई किछो से मरी गला ऑलरेडी मरी गला ए जो ये बोले करकरा कुंडाकिया से पानी पीवार जगत नै तर से पटकिन पहिले मुला आंबडा पहिले ना कोन ए आज फुटि छी काली रात काली फुटि छी नै परो हे गेलन त ए जानी 8 10 दिन रे एटा उठि जानरा